ହେଇ ଦେଖନ୍ତୁ ଏପଟେ ହେଉଛି ଭାଇ ଚିଙ୍ଗିଡ଼ି ଗୁଡ଼ କେମିତିକା ଚା ଛଡ଼ୁଛନ୍ତି। ସେ ଚିଙ୍ଗିଡ଼ି ବଞ୍ଚିଛି ବି ଦେଖନ୍ତୁ ଛଡ଼ା ଚାଲିଛି ଏବେ। ଦେଖନ୍ତୁ ଭାଇ ଛଡ଼ୁଛନ୍ତି ତାଙ୍କ ନିଶ ଫିସ ସବୁ ଛଡ଼ୁଛନ୍ତି। ସିଏ ବି ବଞ୍ଚିଛି ଚିଙ୍ଗିଡ଼ି ଦେଖନ୍ତୁ। ହାଇ ସାଙ୍ଗମାନେ ମୁଁ ଏବେ ମାଛ ଧରିକି ଆସିନି। ଚାଲନ୍ତୁ ଦେଖିବା କେଉଁ ମାଛ ମୁଁ ଧରିଛି ଆପଣମାନଙ୍କୁ ଦେଖେଇବି ଆଉ ରାନ୍ଧିକି ବି ମୁଁ ଖାଇମି ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ ଯିବା। ହେଇ ଦେଖନ୍ତୁ ଏପଟେ ହେଉଛି ମାଛ ଧରି ଆସିକି ଏବେ ଧୁଆ ଚାଲିଛି ଦେଖନ୍ତୁ କଳରେ ଧୁଆ ଚାଲିଛି। କାଦ ହେଇଥିଲା ସେଥିପାଇଁ କାହିଁକିନା ନଈରୁ ଧରା ହେଇଛି ସେଥିପାଇଁ ପଙ୍କ ହେଇଛି ସେଠି ଧୁଆ ହେଉଛି। ଦେଖନ୍ତୁ କେତେ ବଡ଼ ମାଛ ଗୋଟେ ଦେଖନ୍ତୁ। ଏବେ ସେ ନକିରେ ବି ଜଳ ବହିଛି ସେଥିରେ ବି ଧୁଆ ଯାଉଛି। ଦେଖନ୍ତୁ ବାଛା ବି ଚାଲିଛି ମା ବାଛୁଛନ୍ତି ମୋ ଭାଇ କଳ ଚାହୁଛି। ଦେଖନ୍ତୁ ବାଛ ଚାଲିଛି ଏବେ ଏଇ ସଫା ଚାଲିଛି କାହିଁକିନା ନଈରୁ ଧରା ହେଇଛି। ନଈ ତ ଏବେ ନଈ ମାରିଥିଲା କାଦ ଅଛି ସେଥିପାଇଁ ପଙ୍କରେ ଥିଲେ ମାଛ ମାନେ ସେଥିପାଇଁ ଧୁଆ ହେଉଛି। ଏ ଦେଖନ୍ତୁ ସଫା କରିନେ ଭଲ ଦେଖାଯିବ। ଏ ଦେଖନ୍ତୁ ସଫା ଏବେ ଜରିରେ ପୁରା ହେବ କାହିଁକିନା ସଫା ହେଇଗଲା କାହିଁକିନା କାଦ ହେଇଛି ବର୍ଷା ଦିନିଆ ସେଥିପାଇଁ। ଏ ଦେଖନ୍ତୁ ମାଛ ଏବେ ଭରା ହେଉଛି ଜରିରେ। ଏବେ ଜରିରେ ଭରା ଚାଲିଛି ଦେଖନ୍ତୁ। ଏପଟେ କଳ ବିଟା ହେଉଛି ସେପଟେ ଭରା ବି ଚାଲିଛି। ଏପଟେ ମା ବାଛୁଛନ୍ତି ଦେଖନ୍ତୁ କେତେ ବଡ଼ ମାଛ ଗୋଟେ। ଏଇ ଦେଖନ୍ତୁ କେତେ ବଡ଼ ମାଛ। ଏବେ ଜରିରେ ଭରା ସଇଲା। ଏବେ ସେ ଯେଉଁ ନକିରେ ଥିଲା ହାତ ଧୋଇଲେ। ଏବେ ଆସନ୍ତୁ ଘରକୁ ଯିବା। ଦେଖନ୍ତୁ ଏଠି ଏପଟେ ଭାଇ ହେଉଛି ମାଛ ଚିଙ୍ଗିଡ଼ି ହେଉଛି ବାଛୁଛନ୍ତି କେମିତିକା ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗିଡ଼ି ହେଇଛି ଦେଖନ୍ତୁ। ଜାଲରେ ରଖାହେଇଛି। ଏ ଦେଖନ୍ତୁ ଆମ ଗୁଡ଼ କେତେ ବଡ଼ ବଡ଼ ହେଇଛି। ଏଇ ଦେଖନ୍ତୁ ସେ ମାଟିରେ ପୁଣି ରଖିଲେ। ଏଇ ଦେଖନ୍ତୁ ସେ ଜରିରେ ବି ଅଛି ମାଛ ଏତେ ଚୁନା ଚୁନା ମାଛ ଅଛି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ତାଙ୍କ ଗୁଡ଼ ଅଛି ଦେଖନ୍ତୁ। ଏମିତିକା ଆମର ବି ଗୁଡ଼ ନଥିବ ଦେଖନ୍ତୁ। ଏଇ ଦେଖନ୍ତୁ ବହୁତ ଗୁଡ଼ାକ ଚିଙ୍ଗିଡ଼ି ଅଛି। ଏ ସବୁ ନଈରେ ଅଛି ଚିଙ୍ଗିଡ଼ି ଦେଖନ୍ତୁ ବଞ୍ଚିଛି ବି ଚିଙ୍ଗିଡ଼ି ଗୁଡ଼ାକ ସବୁ ଚିଙ୍ଗିଡ଼ି ବଞ୍ଚିଛି। ଏଇ ଦେଖନ୍ତୁ ଚାଲୁଛନ୍ତି ତାଙ୍କ ଗୁଡ଼ରେ କେମିତିକା। ଏଇ ଏବେ ସବୁ ଲାଇନରେ ରଖାଯାଉଛି। ଆହୁରି ଅଛି ଚିଙ୍ଗିଡ଼ି। ଏଇ ଦେଖନ୍ତୁ କେତେ ବଡ଼ ଗୋଟେ ବହୁତ ବଡ଼ ମାଛ ପଡ଼ିଛି ଦେଖନ୍ତୁ। ଏବେ ରଖି ଦିଆହେଲା ଦେଖନ୍ତୁ ସମସ୍ତଙ୍କ ଏତେ ବଡ଼ ଗୁଡ଼ ସିଏ ସେଇ ମାଛର। ଏ ଦେଖନ୍ତୁ ଏଇ ଭାଇ ଗଣୁଛନ୍ତି ହେଉଛି କେତେଟା ଚିଙ୍ଗିଡ଼ି ଧରିଛନ୍ତି। ଏ ଦେଖନ୍ତୁ କେତେ ବଡ଼ ତାଙ୍କ ଗୁଡ଼ ଅଛି। ଏ ଦେଖନ୍ତୁ ଭାଇ ହେଉଛି ମାଛରେ କେମିତିକା ନାଗିଛନ୍ତି। ଏ ଦେଖନ୍ତୁ ଏଇ ଏବେ ଜରିରେ ପୁରି ଦେଲେ। ଏଇ ଦେଖନ୍ତୁ ଭାଇ କହୁଛନ୍ତି ଏଠି କଣ୍ଟା ଫୁଡ଼ି ଦେଇଛନ୍ତି। ଏଇ ଦେଖନ୍ତୁ ଏଠି ଭାଇ କେମିତିକା ଗୁଡ଼ ଭାଙ୍ଗୁଛନ୍ତି। ଏଇ ଦେଖନ୍ତୁ ଭାଙ୍ଗିଲେ। ଏଇ ଦେଖନ୍ତୁ ଏବେ ଦେଖନ୍ତୁ କଟି କଟିଆ ଚିଙ୍ଗିଡ଼ି ଗୁଡ଼ାକ ବାଛା ଚାଲିଛି। ଏବେ କେରା ଚାଲିଛି କାହିଁକିନା ସେ ଶୁଙ୍ଗ କାଟା ଯାଉଛି ଦେଖନ୍ତୁ। ଏଇ ଦେଖନ୍ତୁ ଏ ଛୋଟ ଛୋଟ ଚିଙ୍ଗିଡ଼ି କେତେ ନାହିଁ ହେଲାନି। ଏଠି ଭାଇ ଏଠି ବାଛୁଛନ୍ତି ଦେଖନ୍ତୁ ତାଙ୍କ ଗୁଡ଼ ଭାଙ୍ଗୁଛନ୍ତି। ବଞ୍ଚିଛି ବି ମାଛ ଭାଙ୍ଗି ଦେଉଛନ୍ତି ଦେଖନ୍ତୁ କେତେ ବଡ଼ ବଡ଼ ତା ଶିଙ୍ଗ ଦେଖନ୍ତୁ। ଏଇ ଏବେ ଚାଲିଛି ସେପଟେ କୁକୁଡ଼ା ମାନେ ବି ଖାଉଛନ୍ତି। ଏଇ ଦେଖନ୍ତୁ ଏଠି ଭାଇ ଖେଳୁଛନ୍ତି। ଏଇ ପୁଣି ଆଉ ଗୋଟେ ଦେଖନ୍ତୁ କେତେ ବଡ଼ ଗୁଡ଼ ଭାଙ୍ଗୁଛନ୍ତି। ଏଇ ଦେଖ ଭାଙ୍ଗୁଛି। ଏଇ ଦେଖନ୍ତୁ ଭାଙ୍ଗୁଛନ୍ତି କେତେ ବଡ଼ ଗୁଡ଼ ଗୋଟେ। ଏଇ ଦେଖନ୍ତୁ ଏଇ ଏବେ ରଖିଲେ ଦେଖନ୍ତୁ ଦୁଇଟା ଗୁଡ଼। ଏବେ ତାଙ୍କ ଛୋଟ ଛୋଟ ଗୁଡ଼ ଭାଙ୍ଗୁଛନ୍ତି ଦେଖନ୍ତୁ। ଏଇ ହେଉଛି ଆଉ ଗୋଟେ ଚିଙ୍ଗିଡ଼ି ଛଡ଼ୁଛନ୍ତି ସେଟା ଛଲଟୁରେ ସରିଗଲା। ଏ ତାପରେ ପିଠିରେ ଖୁଳପା ସେଟା ବି ଛଡ଼ିବେ ଦେଖନ୍ତୁ। ଏପଟେ ମା ଛଡ଼ୁଛନ୍ତି ଏପଟେ ଭାଇ ତ ଛଡ଼ୁଛି। ଏଇ ଦେଖନ୍ତୁ ଭାଇ କାଦ ମାଦ ବି ହେଇଛି କେମିତିକା କାହିଁକିନା ମାଛ ଧରୁଛନ୍ତି। ମାଛ ଧରା ଗୋଟେ ବହୁତ ନିଶା ସେଥିପାଇଁ। ଏଇ ଏବେ ଛଡ଼ୁଛନ୍ତି ଏବେ ଛଡ଼ିଲେ ଦେଖନ୍ତୁ। ଏବେ ତାଙ୍କ ନାଞ୍ଜ ଦେଖୁଛନ୍ତି କେତେ ବଡ଼।
ये देखो आँखि केते बड़ बड़ देखा जाउची। ये देखो ये जी कटी कटिका छड़ी रखा हला। ये देखो खुरपा केमतिका छड़ा जाउची। ये देखो केते बड़ बड़ खुरपा देखु एत बड़ बड़ आप मान तो के देखी थे खाइबे कौन ए छड़ा चलती देखु खुरपा छड़ा कहीं रांधा जीव से देखु ये कटी कटिका माछ ये देखु बेलारे भी अच्छी ये देखु ये कराती दांडिया गुड़ाक बाछुंट ये देखु आ चिंगिड़ी भी अच्छी से मिसिकी अच्छी गोटे बेलारे देखु ए भाई ये देखु बाल्की माछ केलुचंती पनिखीरे देखु पिठी रे जो आंश से छड़ी देखु छड़ुंट आँखि केते बड़ बड़ देखुच तो देखु ए छड़ा चलती जाल भी तो माछ अच्छी देखु ए काटा चलती पेटर जो आइंस अच्छी से छड़ा रही देखु आस्ते आस्ते काटा पड़ो कहीं हाथ में फुड़ तो रक्त बाहर से देखु चलती देखु माँ सेपटे छड़ुंट माँ सेपटे छड़ुंट भाई सेपटे केलुंट देखु देखु ए जोरी भी अच्छी देखु केते बड़ बड़ गुड़ पुणी भाई छड़ुंट देखु केते बड़ आउ गोटे चिंगड़ी से चिंगड़ी तो सैला ये चिंगड़ी देखु केमिटिका बसिक छड़ुंट बड़ चिंगड़ी बहुत चिंगड़ी अच्छी से जोरी माँ आउ भाई केलुंट माछ देखु भाई कतर बड़ बड़ चिंगड़ी अच्छी निश शुंग देखी पारे देखु से जोरी माछ नहीं धुआ जीव जोरी भी अच्छी माछ बैग रे भी अच्छी देखु माछ भूली जाइए बैग रे पूरा हला ये पुणी पानी भाजी गला आई देखो कल धुआ होती केते बड़ चिंगिरी मार भरुँच जोरी देखु ये सब चूना माछ सब चिंगिड़ी बाछिकी भरा होची देखु एपटे भाई कलटा सेपटे सी भरुची देखु ये कटी कटिका माछ सब ये देखु ये ताटिया गोटे रखागला ये देखु ये देखु एपटे आसतु हलदी हे माछ आनिक ढांकी दिगला से हूँ भूली जाइए धुई आनिक ढांकी देले एपटे देखु भाई ए पुणी अच्छी केलुंट माछ से चिंगिड़ी गुड़ भांगुंट ये देखु भांगा चलती भाई काद होती देखु ये देखु ए माँ केलुंट माछ माने चिंगिड़ी माछ केलुंट देखु केमिटिका नहीं देखु खुरपा छड़ुंट देखु आहरी अच्छी माछ देखु एबे पनिखीरे केला चलती आहरी चूना चूना माछ भी जाल रे अच्छी ये देखु चलती तो आउ कौन कह चलती केला देखु भाई से गोटे नहीं रखिले पुणी ने गोटे छड़ापी ये देखु माँ अच्छी तार नांज फांज काटुंट ये देखु भाई सेपटे हूँ नहीं गोटे गोटे शुंग आउ गुड़ छिड़की दौरान एपटे माँ आउची केलुंट आहरी चूना चूना माछ भी पड़ी आहरी बहुत देखु कहीं काली बहुत माछ धराई से ये देखु धरा चलती ये देखु खुरपा केमिटिका छड़ुंट ये नाई सरीगलानी ये देखु आउ गोटे अच्छे आउ ना ये देखु आउ गोटे देखु पुणी छड़ा होची पनिखीरे छड़ा चलती देखु केमिटिका दुसुची पूरा जेली माछ देखा दुसुची ये देखु केमिटिका दुसुची ये देखु केते बड़ बड़ चिंगिड़ी है से देखु
ଏଇ ଦେଖନ୍ତୁ ଏପଟେ ଭାଇ ସେ ପୁଣି କେଳୁଛନ୍ତି ମାଛ। ଏପଟେ ତ ମାଛ ଛଡ଼ୁଛି, ସେପଟେ ଭାଇ ଦଉଛି ଗୋଟେ ଗୋଟେ ଗୁଡ଼ ଆଉ ନିଶ ଭାଙ୍ଗିକି। ଏବେ ଆଉ ଗୋଟେ ଚିଙ୍ଗିଡ଼ି ଛଡ଼ିଲେ, ଦେଖନ୍ତୁ ଛଡ଼ା ଚାଲିଛି ଏବେ। ବହୁତ ଚିଙ୍ଗିଡ଼ି ଦୁଷୁ ଲେଟ୍ ହେବା ପାଇଁ ପଡ଼ିବ, କାହିଁକି ନା ଲେଟ୍ ନହେଲେ ହେବ ନାହିଁ, କାହିଁକି ନା ବହୁତ ଚିଙ୍ଗିଡ଼ି ସେଥିପାଇଁ ଅଛି। ଏଇ ଦେଖନ୍ତୁ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଧୁଆ ବେଳେ, ଦେଖନ୍ତୁ ଏକା ପୁଣି ଆସିକି ପୁରା ଭାଜା ହେଇଗଲା। ଏମିତି ଛୋଟ ଛୋଟ ମାଛ ଭାଜା ହେଉଛି, କଟି କଟିକା ଚିଙ୍ଗିଡ଼ି ଭାଜା ହେଉଛି। ଦେଖନ୍ତୁ ଭାଜା ଚାଲିଛି ଏବେ। ତାପରେ ଭାତ ଖିଆ ହେବ। ମୁଁ ପୁଣି ଭାତ ଖାଇବା ପାଇଁ ପଡ଼ିବ। ଦେଖନ୍ତୁ ହେଇଗଲା, ଗୋଟେ ତାଟିଆରେ କାଢ଼ି ରଖାଗଲା। ଏଇଟା ପୁଣି ତେଲ ଢାଳାଗଲା। ଦେଖନ୍ତୁ ଚୁଲି ବି ଏପଟେ ଜଳୁଛି, ଏପଟେ ଇଏ ବି ଚାଲିଛି। ଦେଖନ୍ତୁ ଏମିତି ବଡ଼ ବଡ଼ ଚିଙ୍ଗିଡ଼ି ପକାଗଲା। ଏଇ ଦେଖନ୍ତୁ ପୁଣି ଟିକେ ଚଲାଗଲା, କାହିଁକିନା ନ ଚଲିନେ ପୋଡ଼ିଯିବ, ସେଥିପାଇଁ ଚଲା ହେଲା। ଦେଖନ୍ତୁ ଚଲା ହେଲା ଏବେ। ଏବେ ଗୋଟେ ସାଇଡ଼୍ କରିକି ରଖାହେଲା। ଏବେ ଦେଖନ୍ତୁ କେମିତିକା ଫୁଟ ଆସୁଛି। ଏଇ ଏବେ ନୌଟା ହେଉଛି, କାହିଁକିନା ନ ନୌଟିନେ ଗୋଟେ ପାଖରେ ରହିନେ ପୋଡ଼ିଯିବ, ସେଥିପାଇଁ। ଦେଖନ୍ତୁ ଏବେ ପୁଣି ନୌଟା ଗଲା କେମିତିକା, ଗୋଟେ ନୌଟାରୁଲା। ଏବେ ନାଇଁ ଟିକେ ମାନେ ଇଏ ହେଇଗଲାନି, ସେଥିପାଇଁ ଚଟୁ କେମିତିକା ଭଲ। ଏଇ ଦେଖନ୍ତୁ ଏବେ ଚାଲିଛି। ଏଇ ଦେଖନ୍ତୁ ହେଇଗଲାନି, ହେଇତେ ଆସିଗଲାନି। ଏଇ ଦେଖନ୍ତୁ ଏପରି ଚଲା ହେଇଛି, କେମିତିକା ଚଲା ହେଉଛି। ଏଇ ଦେଖନ୍ତୁ ନାଇଁ ଟିକେ କଲର୍ ଚେଞ୍ଜ ହେଇକି ଆସିଗଲାନି। ଚୁଲି ଏପଟେ ଯେଉଁ ଜଳୁନାହିଁ, ଦେଖନ୍ତୁ ନୌଟା ହେଉଛି। କଲର୍ ଟିକେ ଦେଖନ୍ତୁ ବହୁତ ଚେଞ୍ଜ ହେଇଗଲା ପୁରା। ଏଇ ଦେଖନ୍ତୁ ଏଠିକା ପୁରା ନାହିଁ, କଲର୍ ଚେଞ୍ଜ ହେଇ ଆସିଗଲାନି, ଚଲା ହେଇଛି। ଏବେ ଦେଖନ୍ତୁ ପୁଣି ଟିକେ କଢ଼ାଟା ଧୋଇକି ତେଲ ଢାଳା ହେଲା। ଦେଖନ୍ତୁ ଟିକେ ସୋରିଷ ବାଟା ଦିଆହେଲା। ତାପରେ ଟିକେ ସୋରିଷ ପରେ ଟିକେ ସୋରିଷଟା ଟିକେ ନାଗିବନି ଦୁଷରୁ, ପୁଣି ଆଉ ଟିକେ ଦେବାକୁ ପଡ଼ିଲା। ଦେଖନ୍ତୁ ଏବେ ଚଲା ହେଉଛି, କେମିତିକା ଫୁଟୁଛି ଦେଖନ୍ତୁ। ମାନେ ଦେଖନ୍ତୁ ଏତେ ଇଏ ଚୁଲିରେ ଜାଳ ନାହିଁ, ତଥାପି କେମିତିକା ହେଉଛି। ଏ ଦେଖନ୍ତୁ ଏବେ ଚଲା ଚାଲିଛି। ଏବେ ଟିକେ ଲଙ୍କା ଗୁଣ୍ଡ ଢାଳାଗଲା। ଦେଖନ୍ତୁ ପୁଣି ଦେଖନ୍ତୁ କେତେ ଲଙ୍କା, କାହିଁକିନା ଆମେ ଟିକେ ଲଙ୍କା ବେଶୀ ଖାଇ, କାହିଁକିନା ଆମେ ତ ବାଲେଶ୍ୱରିଆ ନା, ସେଥିପାଇଁ ଟିକେ ଲଙ୍କା ନହେଲେ ଖାଇପାରିବାନି ଆମେ। ଏଇଟା ଟିକେ ହଳଦୀ ପକାଗଲା, ପୁଣି ଟିକେ ହଳଦୀ ଦିଆଗଲା। ଏବେ ଟିକେ ଏଇଟା ଆମ୍ବୁଲ ଟିକେ ପକାଗଲା, କାହିଁକିନା ଖଟା ଅଛି, ଖଟା ହେବ, ସେଥିପାଇଁ। ଦେଖନ୍ତୁ ଟିକେ ତାକୁ ଟିକେ ଘାଣ୍ଟି ହେଉଛି। ସେ ଟିକେ ପାଣି ଟିକେ ଦିଆହେଲା। ସେ ଯେଉଁ ବାଟା ପାଣି ଟିକେ ଥିଲା, ସେ ବାଟା ପାଣି ଦିଆହେଲା। ଦେଖନ୍ତୁ ସେ ଟିକେ ଫୁଟିଲା। ଏଠି କଞ୍ଚା ଟିକେ ପାଣି ଯେଉଁ ବାଲ୍ଟିରେ, ସେ ବାଲ୍ଟିରେ ଆଣିକି ଦିଆହେଲା। ଦେଖନ୍ତୁ ଏ ଚିଙ୍ଗିଡ଼ି ପକାଗଲା। এই ଦେଖନ୍ତୁ ଚୁଲି ଏପଟେ ଜଳୁଛି। ଦେଖନ୍ତୁ ଏଇ ଦେଖନ୍ତୁ ଫୁଟ ବି ଆସିଗଲାନି ନାହିଁ ତରକାରୀରେ, ସେଥିପାଇଁ ପକା ହେଉଛି। ଦେଖନ୍ତୁ ଚିଙ୍ଗିଡ଼ି ତ ହେଇ ପକା ହେଲା। ଦେଖନ୍ତୁ ଫୁଟ ଆସିଗଲାନି, ଚିଙ୍ଗିଡ଼ି ତ ପକା ହେଇଛି। ଦେଖନ୍ତୁ ଏବେ ସେ ଯେଉଁ ଚିଙ୍ଗିଡ଼ି ଗୁଡ଼ ଆଉ ସେ ଯେଉଁ ମାଛ, ଯେଉଁ ବାରକିଲି ମାଛ ଧରିଥିଲେ, ସେ ମାଛ ଭାଜା ହେଉଛି। ଦେଖନ୍ତୁ ଭାଜା ଚାଲିଛି। ଦେଖନ୍ତୁ ସାଇଡ଼୍ କରାହେଉଛି। ଦେଖନ୍ତୁ ମଝିରେ ତ ତେଲ କେମିତିକା ଫୁଟୁଛି, ଦେଖିପାରୁଥିବେ। ଦେଖନ୍ତୁ ଏ ହେଉଛି ଆଉ ସେ ଯେଉଁ ବିକିଟା ଆସିଥିଲା, ସେ ମାଛ ଭାଜା ହେଉଛି। ଏ ହେଉଛି ନଈ ମାଛ ନୁହେଁ। ଦେଖନ୍ତୁ ମୁଁ ନାଇଁ ରାତିରେ ନାଇଁ ଖାଇବା ପାଇଁ ଆସିବନି। ଦେଖନ୍ତୁ ମୁଁ ଏବେ ଖାଇମି। এই ଦେଖନ୍ତୁ ଏବେ ମୁଁ ଟିକେ ରସ ଧାନ ନେଇକି ଟିକେ ଗୋଳୁଛି। এই ଦେଖନ୍ତୁ ମୁଁ ଏବେ ଖାଇମି। এই ଦେଖନ୍ତୁ ମୁଁ ଖାଉଛି ଏବେ, ଖାଇନି। ଏଇ ଦେଖନ୍ତୁ ଇଏ ହେଉଛି କେତେ ବଡ଼ ଚିଙ୍ଗିଡ଼ି। ଦେଖନ୍ତୁ ଏ ଚିଙ୍ଗିଡ଼ି ମୁଁ ଖାଉଛି। ଦେଖନ୍ତୁ ସେ ସବୁ ଟିକେ ରହିନି, କାହିଁକିନା ସେ ଏଇ ଦେଖନ୍ତୁ ଏବେ ମୁଁ ଖାଇମି। ଦେଖନ୍ତୁ ମୁଁ ଖାଇନି। ଦେଖନ୍ତୁ
এই ଦେଖନ୍ତୁ ଭଲ ହେଇଛି। ଦେଖନ୍ତୁ ମୁଁ ଖାଇନି ଏବେ। ଦେଖନ୍ତୁ ପୁଣି ଆଉ ଗୋଟେ ଯେଉଁ ଚିଙ୍ଗିଡ଼ି ଥିଲା ସେ ଚିଙ୍ଗିଡ଼ିଟା ଖାଇନି। ଦେଖନ୍ତୁ ସିଏ ବି ତ ଭଲ ଲାଗିଲା। ଟିକେ ପୁଣି ଭାତ ଖାଇବାକୁ ପଡ଼ିବ। ଦେଖନ୍ତୁ ଖାଇନି ପୁଣି। ଦେଖନ୍ତୁ ଦେଖନ୍ତୁ ମୁଁ ପୁଣି ଗୋଟେ ଇଏ ଖାଇନି। ତାପରେ ସବୁ ଯେଉଁ କିଣା ହେଇଥିଲା ଯେ ମାଛ, ସେ ମାଛ ଟିକେ ମୁଁ ଖାଇନି। ଦେଖନ୍ତୁ ଭଲ ଲାଗୁଛି ମାଛ ଗୁଡ଼ାକ। ଦେଖନ୍ତୁ ମୋ ଥାଳିରେ କେମିତିଆ ଭାତ ଅଛି, ସେ ଭାତ ଉପରେ ବି ଅଛି। ଦେଖନ୍ତୁ ମୁଁ ଗୁଣ୍ଡେ ଖାଇନି ଭାତ। ଦେଖନ୍ତୁ ଏବେ ଛୋଟ ଛୋଟ ଚିଙ୍ଗିଡ଼ି ଯେଉଁ କେଳା ହେଉଥିଲା ଦେଖିଛି ନା, ସେଇ ଚିଙ୍ଗିଡ଼ି ଦେଖନ୍ତୁ ମୁଁ ଖାଉଛି। ସେ ହେଉଛି ଭାଜା ଚିଙ୍ଗିଡ଼ି। ଏଇଟା ଦେଖନ୍ତୁ ଇଏ ହେଉଛି କ'ଣ ଆପଣମାନେ ତ ଜାଣୁଥିବେ। ଦେଖନ୍ତୁ ଇଏ ହେଉଛି ସେ ଯେଉଁ ଚିଙ୍ଗିଡ଼ି, ସେ ଗୁଡ଼ ସେଠି ଦେଖନ୍ତୁ ସେ ଗୁଡ଼ ଭଲ ଲାଗୁଛି ଖାଇନି। ଦେଖନ୍ତୁ ଏବେ ଭଲ ଖାଉଛି। ଦେଖନ୍ତୁ ଦେଖନ୍ତୁ ପୁଣି ଗୁଣ୍ଡେ ମୁଁ ଖାଇନି। ଦେଖନ୍ତୁ ପୁଣି ସେ ଯେଉଁ କଟି କଟିକା ମାଛ ଦାଣ୍ଡିଆ କରାନ୍ତି ସେଗୁଡ଼ାକ ଦେଖନ୍ତୁ ଖାଇନି। ଭଲ ହେଇଛି। ଦେଖନ୍ତୁ ଭଲ ହେଇଛି। ଏବେ ଦେଖନ୍ତୁ ଛୋଟ ଭଲ ହେଇଛି। ଲାଇକ୍ ସେୟାର